ହରିଓମ ଭାଇମାନେ, ଯଦି ଯେଉଁ ବ୍ୟକ୍ତି ସକାଳୁ ଉଠି ଏହିସବୁ କାମ କରେ, ତ ତା ପାଖରେ ଏମିତି ଏନର୍ଜି ହେବ ଯାହା ହଜାରେ ଲୋକଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣଙ୍କ ଭିତରେ ଥିବ। ଯେଉଁ ବ୍ୟକ୍ତି ବୀର୍ଯ୍ୟବାନ ହେବାକୁ ଚାହେଁ, ସକାଳୁ ଯଦି ଉଠି ଏହି କାମକୁ କରିବେ, ତାହେଲେ ତା ଶରୀରରେ ଏମିତି ପଜିଟିଭ୍ ଚେଞ୍ଜ ହେବ ଯାହା ଆପଣ କେବେ ବି ଅନୁଭବ କରିପାରିନଥିବେ। ଆଉ ମାତ୍ର କିଛି ଦିନରେ ମୁହଁର ତେଜ ଆଉ ବାଲର କ୍ୱାଲିଟି ଲୋକଙ୍କୁ ଆପଣଙ୍କ ପ୍ରତି ଆକର୍ଷଣ କରିବ। ମୁଁ ନିଜେ ମୋର ବ୍ରହ୍ମଚର୍ଯ୍ୟ ଲାଇଫଷ୍ଟାଇଲରେ ଏହିସବୁ କାମ କରିଛି, ତେଣୁ ମୋତେ ବହୁତ ଫାଇଦା ମିଳିଛି। ତେବେ ଚାଲନ୍ତୁ ଭାଇମାନେ, ବେଷ୍ଟ ମର୍ଣ୍ଣିଂ ହବିଟ୍ସ କ'ଣ ଆଉ କେମିତି କରିବେ ଜାଣିବା। ତେବେ ଭାଇମାନେ, ଫାର୍ଷ୍ଟ ମର୍ଣ୍ଣିଂ ହବିଟ୍ସ ହେଉଛି ଉଷାପାନ। ସରଳ ଭାଷାରେ କହିବାକୁ ଗଲେ ସକାଳୁ ଜଲ୍ଦି ଉଠି ପାଣି ପିଇବା। ଆୟୁର୍ବେଦ କହେ, ଯେଉଁ ବ୍ୟକ୍ତି ସକାଳୁ ଜଲ୍ଦି ଉଠି ଖାଲି ପେଟରେ ପାଣି ପିଏ, ରୋଗ ଆଉ ବୃଦ୍ଧ ଅବସ୍ଥାରୁ ମୁକ୍ତ ହୋଇ 100 ବର୍ଷରୁ ମଧ୍ୟ ଅଧିକ ସମୟ ଯବାନ ରହିଥାଏ। ଯଦି ଆପଣଙ୍କର ଖାଲି ପେଟରେ ପାଣି ପିଇବା ଅଭ୍ୟାସ ନାହିଁ, ତାହେଲେ ପ୍ରଥମେ ଅଧ ଗ୍ଲାସ୍ ପାଣିରୁ ଷ୍ଟାର୍ଟ କରନ୍ତୁ ଆଉ ଧୀରେ ଧୀରେ ଅଧିକ କରନ୍ତୁ। ତେବେ ଭାଇମାନେ, ସେକେଣ୍ଡ ମର୍ଣ୍ଣିଂ ହବିଟ୍ସଟା ହେଉଛି ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତିର ମୁହଁର ତେଜ ସମସ୍ତଙ୍କଠୁ ଅଲଗା ହୋଇଥାଏ ଆଉ ଯିଏ ବି ଆପଣଙ୍କୁ ଦେଖିବ, ସିଏ ଆପଣଙ୍କର ପ୍ରତି ଆକର୍ଷଣ ହୋଇଯିବ। ତେବେ ଭାଇମାନେ, ଥାର୍ଡ଼ ମର୍ଣ୍ଣିଂ ହବିଟ୍ସଟା ହେଉଛି ଯୋଗା। ଏକ ଏମିତି ଯୋଗା ଆସନ ଯାହାକୁ ମୁଁ ଡେଲି କରେ ଆଉ ମୋତେ ଏହି ଯୋଗା ଆସନରୁ ବହୁତ ଫାଇଦା ମିଳିଛି। ସେ ଯୋଗା ଆସନର ନାଁ ହେଉଛି ସର୍ବାଙ୍ଗ ଆସନ। ଏହି ଯୋଗା ଯିଏ କରିବ, ତା'ର ମୁହଁର ତେଜ ଆଉ ବାଲ ଏତେ ମାତ୍ରାରେ ବଢ଼ିବ ଯେ ଆପଣ ଏହି ଭିଡ଼ିଓକୁ ପୁଣି ଥରେ ଆସି କମେଣ୍ଟ କରିବେ। ଆଉ ଏହି ଯୋଗାସନ ସେଇମାନଙ୍କ ପାଇଁ ବହୁତ ଫାଇଦା ଯେଉଁମାନେ ହସ୍ତମୈଥୁନରୁ ମୁକ୍ତି ପାଇପାରୁନାହାନ୍ତି।